ଏଇଟା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦିଆହେଇଛି। ଯେଉଁ ଗତ କେନ୍ଦ୍ରପଡ଼ାରେ ଯେଉଁ ଦଳିତ ପରିବାର ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ଏ ରାଜ୍ୟ ସରକାର ଯେଉଁ କରିଛନ୍ତି, ଏବଂ କେନ୍ଦ୍ରପଡ଼ା ଜଗତସିଂହପୁରରେ ଯେଉଁ ମହିଳାମାନଙ୍କ ଦଳିତ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି, ତାହାକୁ ବିରୋଧ କରିକିରି ଏମାନେ ଡକ୍ଟର ସାହେବ ଭାରତ ରତ୍ନ ଡକ୍ଟର ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରକୁ ବି ତଳେ ପକାଇ କଚଡ଼ା କଚଡ଼ି କରିକି ଯେଉଁ ଅପମାନ କରିଛନ୍ତି, ତାହାର ବିରୋଧରେ ଏ ମାନେ ଜିଲ୍ଲାପାଳ ଅଫିସ ଗୁଡ଼ା ଘେରାଉ କରାଯାଉଛି। ମେମୋରାଣ୍ଡମ୍ ଯାହା ଅଛି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଥିଲା, ଆମେ ରାଜ୍ୟପାଳଙ୍କ ଏଇଟା ପ୍ରପର୍ କ୍ୱାର୍ଟର୍କୁ ଆମେ ପଠାଇବା ବ୍ୟବସ୍ଥା କରିବୁ। ବିଜେପି ତରଫରୁ ଦିଆହେଇଥିଲା, ଏସ୍ସି କମିଶନ୍ ଆଉ ଅନରେବଲ୍ MLA ଆସିଥିଲେ ଆଉ ଉମରକୋଟ, ତ ତା ତରଫରୁ ଯାହା ବି ଦାବି ଅଛି ସେଥିରେ ମେନସନ୍ କରିଛନ୍ତି, ଆମେ ମେମୋରାଣ୍ଡମ୍ଟା ଦେଇଦେବୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲେଖିଲେ। ଆଜି ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଆଜି ଏକ ଦାବିପତ୍ର ଦିଆଯାଇଛି ଯେ ଏଥିପାଇଁ ଆଜି କେନ୍ଦ୍ରାପଡ଼ାରେ ନବକିଶୋର ମଲ୍ଲିକ ନାମକ ତାଙ୍କର ପୁଅ ଯେତେବେଳେ ସେ ହାଇଦ୍ରାବାଦରେ ଚାକିରି କରନ୍ତି ଆଉ ସେଠି ଦୁର୍ନୀତି ଭ୍ରଷ୍ଟାଚାରର ଯେତେବେଳେ ପର୍ଦ୍ଦାଫାସ କରନ୍ତି, ସେତେବେଳେ ତାଙ୍କ ଉପରେ ସେଠିକାର ସରପଞ୍ଚ ଅତର୍କିତ ଆକ୍ରମଣ କରନ୍ତି, ତାଙ୍କ ପରିବାର ଉପରେ ଆକ୍ରମଣ କରନ୍ତି, ଆଉ ଯେତେବେଳେ ନ୍ୟାୟ ପାଇବା ପାଇଁ ଯେତେବେଳେ ସେ ଥାନାକୁ ଧାଇଛେ, ତାକୁ ଥାନାରେ ବି ସେ ତା'ର FIR ଗ୍ରହଣ କରିନାହାନ୍ତି ଏବଂ ତାଙ୍କୁ କୌଣସି ପ୍ରକାର ନ୍ୟାୟ ମିଳିନାହିଁ। ପରିଶେଷରେ ସେ ଗାଁ ଛାଡ଼ିକିନା ବାଧ୍ୟ ହୋଇଛି ଯିବା ପାଇଁ। ଆପଣମାନେ ଜାଣନ୍ତି ଜଗତସିଂହପୁରର କଥା ବି ଆପଣମାନେ ଜାଣନ୍ତି, ଜଗତସିଂହପୁରରେ ମହିଳାମାନେ ମନରେଗା କାମରେ ତାଙ୍କର ପ୍ରାପ୍ୟ ପାଇବା ପାଇଁ ସେମାନେ ସେଠିକୁ ଧାରଣାରେ ବସିଥିଲେ, ତାଙ୍କୁ ରାତି ଅଧରେ ଏ ନବୀନ ସରକାରର ଚେଲାଚାମୁଣ୍ଡାମାନେ ଗୁଣ୍ଡାମାନେ ରାତି ଅଧରେ ଯେଉଁ ଆମ୍ବେଦକର ଫଟୋଚିତ୍ରକୁ ଦୋଳି ଦେଇଛନ୍ତି, ଫିଙ୍ଗି ଦେଇଛନ୍ତି, ଏ ପ୍ରକାର ଅସମ୍ମାନ କରିଛନ୍ତି, ତା ପାଇଁ ପୋଲିସ ଇଏ ସରକାରର ନିର୍ଦ୍ଦେଶ ପ୍ରକାରେ ଇଏ ସରକାର ଇଏ ପାର୍ଟିର ଯେଉଁ କର୍ମକର୍ତ୍ତାମାନଙ୍କର ତାଙ୍କର ବିଧାୟକଙ୍କର ପ୍ରରୋଚନାରେ କୌଣସି ପ୍ରକାର ଆକ୍ସନ୍ ଗ୍ରହଣ କରୁନାହାନ୍ତି। ଆଜି ଦଳିତ ବର୍ଗ ଲୋକଙ୍କୁ ନ୍ୟାୟ ମିଳୁନାହିଁ, ଯେଉଁମାନେ ବି ଏଠି ଇନଭଲ୍ଭ ଅଛନ୍ତି ତାଙ୍କୁ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବା କଥା। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ଆଜି ତା'ର ଦୃଢ଼ ବିରୋଧ କରୁଛି ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବ।